ଚରଣ ମହାନ୍ତ, ଓଡ଼ିଶା କୁର୍ମୀ ସେନାର ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଆମେ ଏଇ ରାଇରଙ୍ଗପୁର ସ୍ଥିତ ଆମର ଜଗନ୍ନାଥ ମନ୍ଦିର ଠାରେ ପ୍ରସ୍ତୁତି ବୈଠକ ରଖାହୋଇଛି। ଆଗାମୀ ଯେଉଁ ସେପ୍ଟେମ୍ବର 6 ତାରିଖକୁ ଆମେ କଳା ଦିବସ ହିସାବରେ ପାଳନ କରିବା ଏବଂ ସେଥିପାଇଁ ଆମେ ସମସ୍ତେ ଭୁବନେଶ୍ୱର ରାଜଭବନ ଠାରେ ସରକାରଙ୍କୁ ପ୍ରତିବାଦ ଜଣାଇବା ବୋଲି ସ୍ଥିର କରାହୋଇଛି। ସମସ୍ତେ ଆମର ମାଆ ଭଉଣୀ ଭାଇ ବନ୍ଧୁ ସମସ୍ତେ ଯିବେ, ସେଇଠି ସରକାରଙ୍କୁ ଆମେ ରାଜ୍ୟପାଳଙ୍କୁ ଆମର ଦାବିପତ୍ର ଦେବୁ। ଯେହେତୁ ସରକାର କୌଣସି କାରଣ ଦର୍ଶାଇ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏହି କୁର୍ମୀ ଜାତିକୁ ଆଦିବାସୀ ବର୍ଗରୁ ବାଦ କରିଦେଇଛନ୍, ତେଣୁ ପ୍ରତ୍ୟେକ ବର୍ଷ ଏହି ସେପ୍ଟେମ୍ବର 6 ତାରିଖକୁ ଏହି କୁର୍ମୀ ଜାତି ତା'ର କଳା ଦିବସ ହିସାବରେ ପାଳନ କରି ଆସୁଛୁ। ଏ ବର୍ଷ ମଧ୍ୟ କରିବା ଏବଂ ପ୍ରତିବାଦ ଜଣାଇବୁ ସରକାରଙ୍କୁ। ଯଥାଶୀଘ୍ର ଆମର ଦାବି ଯଦି ପୂରଣ ନ କରନ୍ତି ତାହେଲେ ଆମର ଆନ୍ଦୋଳନ ପୁଣି ବ୍ୟାପକ ରୂପ ଧାରଣ କରିବ ଏବଂ ଆମେ ଚାହୁଁଛେ ଏଇ ଆମର ଯେଉଁ ଦାବି ଯେ କୁର୍ମୀ ଜାତିକୁ ପୁନଃ ଆଦିବାସୀ ବର୍ଗରେ ସାମିଲ କରାଯାଉ। ଆମେ ଥିଲୁ ଆମକୁ ପୁଣି ଆମର ଯେଉଁ ଦାବି ନେଇକି ଆମେ ଏଇ ଜାତି ଆନ୍ଦୋଳନ କରି ଆସିଛି ତାକୁ ଯଥାଶୀଘ୍ର ସରକାର ଯଦି ପୂରଣ କରନ୍ତି ତାହେଲେ ଏ ଜାତି ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ଜୟ ଗରାମ, ଜୟ କରମ ରାଜା, ଜୟ ଟୁସୁଦେବ। ଦିବ୍ୟସିଂହ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁର୍ମୀ ସେନା। ଆଜି ଯେଉଁ ଆମର ଏଇଠି ଯେଉଁ ପ୍ରସ୍ତୁତି ବୈଠକ ଆମେ ରଖିଛୁ, ଯେ ଆମେ ବିଗତ ଦିନରେ 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଏହି କୁର୍ମୀ ଜାତି ST ତାଲିକାଭୁକ୍ତ ଥିଲା, କିନ୍ତୁ ସରକାର ସେତେବେଳେ କୌଣସି କାରଣ ଦର୍ଶାଇ ଏହି ଜାତିକୁ ST ତାଲିକାରୁ ବାଦ ଦେଇଛନ୍ତି। ତେଣୁ ସେହି ଦିନଟି ଯେହେତୁ ଏ ଜାତି ପ୍ରତି ଅନ୍ୟାୟ ହେଇଥିଲା, ଆମେ ପ୍ରତ୍ୟେକ ବର୍ଷ ଏହି ଦିନଟିକୁ ଆମେ ପ୍ରତିବାଦ ଦିବସ ବା କଳା ଦିବସ ରୂପେ ଆମେ ପାଳନ କରି ଆସିଛୁ। ବିଗତ ଦିନରେ ମଧ୍ୟ ଆମେ ଦିଲ୍ଲୀ ଯନ୍ତର ମନ୍ତରେ ଦ୍ରୁତ ଧାରଣା ଦେଇଥିଲୁ, ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ ଦିଆହେଇଥିଲା। ପ୍ରତ୍ୟେକ ଜିଲ୍ଲା ଆମେ ଯେଉଁ 9ଟି ଜିଲ୍ଲାରେ ଆମେ ବସବାସ କରୁଛେ ଓଡ଼ିଶାର, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ କଳା ଦିବସ ପାଳନ କରିଥିଲୁ। ଆମର ରାଇରଙ୍ଗପୁର ସବ୍ ଡିଭିଜନ ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ବି ହେଇଥିଲା, କରଞ୍ଜିଆ ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ବି ହେଇଥିଲା, ଏବଂ ଉଦଳା ସବ୍ ଡିଭିଜନରେ ହେଇଥିଲା, ବାରପଦା ସବ୍ ଡିଭିଜନରେ ହେଇଥିଲା ବିଗତ ଦିନରେ। ଏବଂ ଏ ବର୍ଷ ମଧ୍ୟ ଆମେ ଏହି କଳା ଦିବସଟିକୁ କେମିତି ଭଲ ଭାବରେ ପାଳନ କରିବା ପାଇଁ ଆଜି ଏଇଠି ପ୍ରସ୍ତୁତି ବୈଠକ ରଖିଛୁ ଆମର ବାମନଘାଟି ସବ୍ ଡିଭିଜନର। ଏବଂ ଆମେ ଯେଉଁ କଳା ଦିବସ ଏ ବର୍ଷ ପାଳନ କରିବୁ ସେଇଟା ଓଡ଼ିଶା ରାଜଭବନ ସାମ୍ନାରେ ଆମେ ପାଳନ କରିବୁ, ଓଡ଼ିଶା କୁର୍ମୀ ସେନା ନେତୃତ୍ୱରେ ସେଇଟା ପାଳନ ହେବ, ଏବଂ ରାଜ୍ୟପାଳଙ୍କ ଜରିଆରେ ଆମେ ଏକ ଦାବିପତ୍ର ଦେବୁ ରାଷ୍ଟ୍ରପତିଙ୍କୁ କେମିତି ଏ ଜାତିକୁ ପୁଣି ଥରେ ST ତାଲିକାଭୁକ୍ତ କରିବେ ସେଇପାଇଁ ଆମେ ଦାବିପତ୍ର ଦେବୁ ରାଜ୍ୟପାଳଙ୍କୁ। ଏବଂ ଆମର ଯେଉଁ ପ୍ରତ୍ୟେକ ଜିଲ୍ଲାରେ ଆମର ବସବାସ କରୁଛନ୍ତି କୁର୍ମୀ ସମ୍ପ୍ରଦାୟର ଲୋକମାନେ ସମସ୍ତଙ୍କୁ ଆମେ ସଚେତନ କରୁଛୁ ସେମାନେ କେମିତି କଳା ଦିବସକୁ ନିଜ ଅଞ୚ଳରେ ପାଳନ କରିବେ। ଯେହେତୁ ସରକାରଙ୍କର COVID-19 ଗାଇଡ଼ଲାଇନ୍ ଅଛି, ମ୍ୟାକ୍ସିମମ୍ ଲୋକ ଏ ବର୍ଷ ଆମେ ଏକାଠି ଠୁଳ କରିପାରିବା ନାହିଁ, ତେଣୁ ସରକାରଙ୍କ ଗାଇଡ଼ଲାଇନ୍କୁ ମାନି ଆମେ ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ କଳା ଦିବସ ପାଳନ କରାଯିବ। କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳ, ଦେବଗଡ଼, ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, ପ୍ରତ୍ୟେକ ଜାଗାରେ ଆମର ଯେଉଁ ଏରିଆରେ ଆମ କୁର୍ମୀ ସମ୍ପ୍ରଦାୟର ମା ଭଉଣୀ ଆମେ ବସବାସ ଆମେ କରୁଛୁ, ଆମ ସମ୍ପ୍ରଦାୟର ସବୁ ଜାଗାରେ ଆମେ କଳା ଦିବସ ପାଳନ କରିବୁ ଅବଶ୍ୟ। ତେଣୁ ବହୁ ସଂଖ୍ୟାରେ କେମିତି ଆମର ମା ଭଉଣୀମାନେ ଏବଂ ଭାଇମାନେ ଆମର ଏକଜୁଟ ହେଇକି ଆମର ଏକତା ଦେଖାଇବା ସରକାରଙ୍କୁ, ସେହି ଉଦ୍ଦେଶ୍ୟରେ ଆମେ ଆଜି ଏଇଠି ବସିଛୁ ଏଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଏବଂ ପ୍ରତ୍ୟେକ ଜାଗାରେ ଆମର ପ୍ରସ୍ତୁତି ବୈଠକ ଚାଲିଛି, ଆଜି ଏହାପରେ ଆମ କରଞ୍ଜିଆରେ ଅଛି ପ୍ରସ୍ତୁତି ବୈଠକ, ସନ୍ଧ୍ୟାବେଳେ ଆମର ପାଟଣାରେ ଅଛି, ଏମିତି ପ୍ରତ୍ୟେକ ଦିନ ଏ ଜାତିକୁ ଜାଗ୍ରତ କରୁଛି ଓଡ଼ିଶା କୁର୍ମୀ ସେନା। ଏବଂ ଯାହା ଆମର ମୌଳିକ ଅଧିକାର ଥିଲା ବିଗତ ଦିନର ଯେଉଁ ମୌଳିକ ଅଧିକାର ସରକାର ଆମ ପାଖରୁ ଛଡ଼ାଇ ନେଇଛି, ସେ ଅଧିକାରକୁ କେମିତି ଆମେ ପୁଣି ଆଉ ଥରେ ପାଇବା ଏବଂ ଲଢ଼େଇକୁ କେମିତି ଆମେ ଜୋରଦାର କରିବା ସେହି ସଂଗ୍ରାମ ଅହର ଓଡ଼ିଶା କୁର୍ମୀ ସେନା କରି ଆସୁଛି। ଯଦି ସରକାର ଆଗାମୀ ଦିନରେ ଏ ଜାତିକୁ ପୁଣି ଥରେ ତାର ମୌଳିକ ଅଧିକାରରୁ ବଞ୍ଚିତ କରିବ ତାହେଲେ ଏ ଆନ୍ଦୋଳନକୁ ଆମେ ଆହୁରି ଜୋରଦାର କରିବୁ ଏବଂ ସରକାର ସେଥିପାଇଁ ଦାୟୀ ରହିବେ।